ବାଦ ବିବାଦ ପରେ ଶ୍ରଦ୍ଧା ଟପିକ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକ। ଶ୍ରଦ୍ଧାକୁ ନେଇ ବିରୋଧୀମାନେ ଶାସକ ବିଜେଡି ଦଳକୁ ଘେରିଥିଲେ, ନବୀନ ପଟ୍ଟନାୟକକୁ ଘେରିଥିଲେ। ଶ୍ରଦ୍ଧା କିଏ ବୋଲି ବାରମ୍ବାର ପ୍ରଶ୍ନ ପଚାରିଥିଲେ ଏବଂ ତା ଉତ୍ତର ମଧ୍ୟ ମାଗୁଥିଲେ। ଆଉ ପରିଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଥା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଶ୍ରଦ୍ଧା କିଏ ସାମ୍ନାକୁ ଆଣିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ବିଜେପି ଯେଉଁ ପ୍ରଶ୍ନ କରିଥିଲା, ଶ୍ରଦ୍ଧା କିଏ, ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ସମ୍ପର୍କ କ'ଣ ଏବଂ ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ସହିତ ରୋମ୍ ଯାଇଥିଲେ, ସେ ନେଇ ବିରୋଧୀ ଦଳ ପକ୍ଷରୁ ହେଉଥିବା ଯେଉଁ ତୁମ୍ବି ତୋଫାନ, ଏହି ତୁମ୍ବି ତୋଫାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୁହଁ ଖୋଲିଲେ। ବିଶେଷ କରି ବିଜେପି ପକ୍ଷରୁ ଏ ନେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଶେଷ ଦିନରେ ଶ୍ରଦ୍ଧା ଉପରେ ବିବୃତ୍ତି ଦେଇଥିଲେ। ଗତକାଲି ବିଧାନସଭାର ଶେଷ ଦିନ ଥିଲା। ବିଧାନସଭା ଶେଷ ଦିନରେ ଶେଷ ଭାଷଣ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ବିଷୟରେ ଦେଇଥିଲେ, ଭାଷଣ ନୁହେଁ ପ୍ରତିକ୍ରିୟା ଦେଇଥିଲେ ଯେଉଁ ପ୍ରଶ୍ନ ପଚରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଶ୍ରଦ୍ଧା ହେଉଛି ତାଙ୍କ ଫିଜିଓଥେରାପିଷ୍ଟ, ତାଙ୍କ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ ଏବଂ ଫିଜିକାଲ ଫିଟନେସ୍ ପାଇଁ ତାଙ୍କୁ ତାଙ୍କ ଭଉଣୀ ଗୀତା ମେହେଟା ପଠାଇଥିବା ସେ କହିଥିଲେ। ଆଉ ଗୋଟିଏ କଥା ମଧ୍ୟ କହିଥିଲେ କି ଶ୍ରଦ୍ଧାକୁ ଭୁବନେଶ୍ୱରରେ ସରକାରୀ ଘର ଦିଆଯାଇଥିବା, ଏ ଯେଉଁ କଥା ଉଠୁଛି ଏ କଥା ଉପରେ ଏ କଥା ସମ୍ପୂର୍ଣ୍ଣ ମିଛା, ଏହାକୁ ଖଣ୍ଡନ କରିଥିଲେ। ଶ୍ରଦ୍ଧାଙ୍କୁ ସରକାରୀ ଘର ଦିଆଯାଏ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ସରକାରଙ୍କ ପକ୍ଷରୁ କୌଣସି ଟ୍ରାଭେଲ ବିଲ୍ ବି ଦିଆଯାଏ ନାହିଁ। ଶ୍ରଦ୍ଧା ସରକାରୀ ଅର୍ଥରେ ଭାଟିକାନ୍ ସିଟି ଯାଇନଥିଲେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଭାଟିକାନ୍ ଯାଇଥିବା ବେଳେ ସେଠାରେ ସେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ସବୁ ବିବୃତ୍ତି ରହିଛି, ମୁଖ୍ୟମନ୍ତ୍ରୀ ଯାହା ସବୁ ପ୍ରତିକ୍ରିୟା ଦେଇଛନ୍ତି, ଏହାକୁ ନେଇ କାଉଣ୍ଟର କରିଛି ବିଜେପି। ଏହି କାଉଣ୍ଟରକୁ ନେଇ ଆଜିର ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ଦେଇଥିବା ଶ୍ରଦ୍ଧାର ତଥ୍ୟ ସଠିକ୍ ତ? ଆପଣ ଦେଖୁଛନ୍ତି ଖବର ପଛର ଗୁମର କଥା। ଆପଣମାନେ ଏବେ ଜାଣିଗଲେ ଶ୍ରଦ୍ଧା ହେଉଛନ୍ତି ଫିଜିଓଥେରାପିଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କଥା ଗତକାଲି ଉଠିଥିଲା, ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁ କଥା କହିଥିଲେ ଯେ ଯଦି ବାସ୍ତବରେ ଶ୍ରଦ୍ଧା ଜଣେ ଫିଜିଓଥେରାପିଷ୍ଟ ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ତା ମାନେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗଡ଼ୁଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ସେ ଏକ ଫିଜିଓଥେରାପିଷ୍ଟ ରଖିଛନ୍ତି ଯାହାଦ୍ୱାରା ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏକଥା ଗତକାଲି ଅପରାଜିତା ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ପଚାରିଥିଲେ ଏବଂ ଏ ପ୍ରଶ୍ନର ଉତ୍ତର ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଦେଇଛନ୍ତି। ଆପଣମାନେ ଏହାକୁ ନେଇ ଯାହା ଦ୍ୱନ୍ଦ୍ୱ ଥିଲା ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବର୍ତ୍ତମାନ ପୁରା ହୋଇଯାଇଛି। ଏବେ କଥା ଆସୁଛି କାଉଣ୍ଟରକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ତ ତଥ୍ୟ ଉପରେ ବିବୃତ୍ତି ଦେଇଥିଲେ, ୟାକୁ କାଉଣ୍ଟର କିଏ କହିଛନ୍ତି? ଜୟନାରାୟଣ ମିଶ୍ର କହିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଥିଲେ ସେ ବିବୃତ୍ତି ଏମିତି କିଛି ହେଇଛି ନା ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି। ଗୀତା ମେହେଟାଙ୍କୁ ଏକଥା ଯେତେବେଳେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ କି ତାଙ୍କ ଭଉଣୀ ଗୀତା ମେହେଟା ପଠାଇଥିଲେ, ପ୍ରକୃତରେ ଗୀତା ମେହେଟାକୁ ଯଦି ଏ ପ୍ରଶ୍ନର ବାସ୍ତବିକ ଉତ୍ତର ଜାଣିବାର ଆବଶ୍ୟକତା ରହିଛି, ତାହେଲେ କିଏ ସେ ଜଣଙ୍କ ମରିଲେ ଯାଇକି ସ୍ୱର୍ଗ ବୁଝିବ ଏବଂ ଗୀତା ମେହେଟା ଏବେ ଜୀବିତ ନାହାନ୍ତି, କିଏ ମରିଲେ ସିନା ସ୍ୱର୍ଗ ବୁଝିବ ଏବଂ ଗୀତା ମେହେଟାଙ୍କୁ ପଚାରିବ, ଏକଥା ଆମେ କହୁନି, ଏକଥା ଜୟନାରାୟଣ ମିଶ୍ର କହୁଛୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏକଥା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଠକୁଛନ୍ତି ଏବଂ ଠକିବାକୁ ଚେଷ୍ଟା କରୁଛନ୍ତି ମିଛ ସତ କହିକି ଶ୍ରଦ୍ଧାକୁ ନେଇ। ସେ କହିଛନ୍ତି ଯେ ଓଡ଼ିଶାରେ କ'ଣ ଭଲ ଫିଜିଓଥେରାପିଷ୍ଟ ନାହିଁ, ବାସ୍ତବିକ କଥା ଓଡ଼ିଶାରେ କ'ଣ ଭଲ ଫିଜିଓଥେରାପିଷ୍ଟ ନାହିଁ। ଯଦି ଆମ ରାଜ୍ୟରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ରାଜ୍ୟଭାରକୁ ସମ୍ଭାଳୁଛନ୍ତି ଏବଂ ରାଜ୍ୟଭାରକୁ ସମ୍ଭାଳିବା ପରେ ବିଭିନ୍ନ ମେଡ଼ିକାଲ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଭିନ୍ନ ପ୍ରକାର ଯୋଜନା ଆସୁଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପ୍ରକାରର ଉନ୍ନତି ହେଉଛି ରାଜ୍ୟରେ। ଏତେ ଉନ୍ନତି ଭିତରେ ରାଜ୍ୟରେ କ'ଣ ଫିଜିଓଥେରାପିଷ୍ଟ ନାହାନ୍ତି ଯେ ଗୋଆ ଭଳି ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫିଜିଓଥେରାପିଷ୍ଟ ଆସିବେ? ୟା ପଛରେ ଆଉ କିଛି ରହସ୍ୟ ରହିଛି ଯେ କଥା ଆମେ କହୁନୁ, ବାରମ୍ବାର ମୁଁ କହୁଛି କଥା ଆମେ କହୁନୁ, ଏକଥା କହୁଛନ୍ତି ଜୟନାରାୟଣ ମିଶ୍ର। ଆମେ କେବଳ ବିଶ୍ଲେଷଣ କରୁଛୁ ଯେ ବାସ୍ତବିକ କଥା କ'ଣ। ଏସବୁକୁ ଅନୁଧ୍ୟାନ କଲେ କେଉଁଠି ନା କେଉଁଠି ଏକଥା ମଧ୍ୟ ସ୍ପଷ୍ଟ ବାହାରି ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ମିଛ କହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହା ଉପରେ ମଧ୍ୟ ସତ ଜାଣିବାର ଆବଶ୍ୟକତା ରହିଛି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଆର ଜଣେ ଫିଜିଓଥେରାପିଷ୍ଟକୁ ନେଇ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଯାହା ବି ସମସ୍ୟା ରହିଛି ତାଙ୍କ ଦ୍ୱାରା
समाधान करबा पय चेष्टा करछन तले ओडिसा रे काही कि हम बीजेडी कहया कथा जे हम ओडिसा एते परिवर्तन होई छे स्वास्थ्य क्षेत्र रे एते उन्नति आसी छे विभिन्न क्षेत्र रे बहुत प्रकार रे उन्नति आसी छे ताले ओडिसा रे फिजियोथेरापिस्ट काही कि न ओडिसा रे कोनो भलो फिजियोथेरापिस्ट नाहती कि ना या पछे आउ किछि रहस्य रहै छे ये मध्य लोकलोचन का आसी आवश्यकता रहै छे केवल इति के कहि याकु चापी देले हबनि काहे कि ना आगो को 2024 से निर्वाचन आसु छे मुख्यमंत्री निजो गादी संभाली बारे व्यस्त षष्ठ थोर पई निजे निजो गादी निजो पद को कायम रखबा पई अप्राण उद्यम करछथि विरोधी दल जहा प्रश्न कले किछु दिन मधे तार उत्तर मथन रह जाछ किंतु कथा होछि उत्तर सठिक हेबार आवश्यकता रहछ उत्तर एमिति उत्तर आवश्यकता रहछ जहा मिछ नथिबो सत थिबो राज्यवासी संतुष्ट पाइबे से दर्शक बंधु राज्य राजनीति कथा केते बेले पानी पाग उष्म तो केते बेले ठंडा विरोधी प्रश्न करिवे शासक दल उत्तर देबे विरोधी भूल कले शासक दल कहिबे शासक दल भूल कले विरोधी दल आपण मनका आगरे निरपेक्ष संवाद निरपेक्ष परिवेशन करिवे हमर कर्तव्य प्रकृति तथा आपनको सामना गनिबा हमर कर्तव्य ए प्रश्न आपनको मनरे भी आस्तिबो जंकि ए प्रश्न हम सरकारनको भी पचारछु आमो जरिया रे सरकार ए प्रश्नर प्रकृत उत्तर देबे दर्शक बंधु खबर पछर गुमर कथा बैठो कुछ पुन देखा आपनको सहित आउ एक अध्याय नुवा प्रश्न सहित सतबल पर्यंत विदाई देंतु नमस्कार।